ବହୁତ ଦିନର କଥା, ଏକ ଗାଁରେ ବଳରାମ ଏବଂ ସୁମିତ୍ରା ନାମରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏକ ଛୋଟ ଘରେ ରହୁଥିଲେ। ବଳରାମ ସେହି ଗାଁରେ ଗଲି ସଢ଼ା ବିକ୍ରି କରି ସେଥିରୁ ଆସିଥିବା ଟଙ୍କାରେ ନିଜର ପରିବାରର ଭରଣ ପୋଷଣ କରୁଥିଲା। ପ୍ରତିଦିନ ପରି ଗୋଟିଏ ଦିନ ବଳରାମ ସଢ଼ା ବିକ୍ରି ପାଇଁ ଯାଉଥିଲା। ସଢ଼ା ସଢ଼ା ରଙ୍ଗ ବେରଙ୍ଗ ସଢ଼ା, ଏକ ଗ୍ଲାସ୍ କେବଳ 5 ଟଙ୍କା, ଆସନ୍ତୁ ଭାଇ ଆସନ୍ତୁ, ଏମିତି ସଢ଼ାକୁ ବିକ୍ରି କରୁଥାଏ। ସେତିକି ବେଳେ ତାର ପିଲାଦିନର ସାଙ୍ଗ ସଢ଼ା ପିଇବା ପାଇଁ ତା ଦୋକାନକୁ ଆସିଲା। ବଳରାମ, କ'ଣ ମୋତେ ଚିହ୍ନି ପାରୁଛ? ମୁଁ ତୁମର ପିଲାଦିନର ସାଙ୍ଗ। ଆରେ ହଁ ବରୁଣ, କେମିତି ଅଛ ତୁମେ? ମୁଁ ଭଲ ଅଛି, ତୁମେ କେମିତି ଅଛ? ମୁଁ ବି ଭଲରେ ଅଛି। ଏବେ ତୁମେ କ'ଣ କରୁଛ? ମୁଁ ଏକ ଶାଢ଼ୀ ଦୋକାନ ଖୋଲିଛି। ଆଉ ତୁମେ କ'ଣ ବହୁତ ବର୍ଷରୁ ଏହି ଗଲି ସଢ଼ା ବିକ୍ରି କରୁଛ? ହଁ ବରୁଣ, ଏଥିରେ ଅସୁବିଧା କ'ଣ? ଅସୁବିଧା ତ ଏବେ ଆସିବନି ବଳରାମ, କିନ୍ତୁ ଆଗକୁ କ'ଣ ହେବ, ସବୁକିଛି ବଦଳି ଗଲାଣି। ବଳରାମ, କିଛି ଦିନରେ ଲୋକମାନେ ସଢ଼ା କିଣିବା ବନ୍ଦ କରିଦେବେ, ସେଥିପାଇଁ ତୁମେ ଆଉ କିଛି ବେପାର ଆରମ୍ଭ କରିବା ଦରକାର, କିଛି ଏମିତି ଯାହା ଏ ଗାଁରେ ଆଗରୁ ନାହିଁ। ନୂଆ ବେପାର ତ ଆରମ୍ଭ କରିପାରିବି, କିନ୍ତୁ ସେଥିରେ ନିବେଶ ପାଇଁ ଟଙ୍କା କେଉଁଠାରୁ ଆଣିବି? ଆରେ ସେଥିରେ କ'ଣ ଅଛି, ତୁମର ଚିହ୍ନା ଲୋକଙ୍କ ଠାରୁ କିଛି ଟଙ୍କା କରଜ କରି ଆଣ, ଲାଭ ଆସିବା ପରେ ତାଙ୍କ ଟଙ୍କା ଫେରାଇ ଦିଅ, ବାସ୍ ହୋଇଗଲା। ହଁ ଏହା ବି ଠିକ୍ ଲାଗୁଛି ବରୁଣ। ଠିକ୍ ଅଛି ବଳରାମ, ମୁଁ ଆସୁଛି। ଏମିତି କହି ବରୁଣ ସେଠାରୁ ଚାଲିଗଲା। ବଳରାମ ପୁରା ଦିନ ତାର ସାଙ୍ଗ କଥାକୁ ଭାବିବାକୁ ଲାଗେ। ମୋର ସାଙ୍ଗ ଯାହା କହିଲା ସେ ଠିକ୍ ହିଁ କହିଲା, ଯଦି ମୁଁ ତା ଭଳି ଆଗରୁ ନୂଆ ଦୋକାନ ଖୋଲିଥାନ୍ତି ଆଜି କିଛି ଅଲଗା ହୋଇଥାନ୍ତା। ଏମିତି ଭାବି ନିଜକୁ ଏବଂ ତା ସ୍ତ୍ରୀ ସହିତ ସେ ଏକ ବଡ଼ ବଙ୍ଗଳାରେ ରହିବାର କଳ୍ପନା କରିବାକୁ ଲାଗିଲା। ମୋତେ ମୋର ସ୍ୱପ୍ନକୁ ସତ କରିବାକୁ ପଡ଼ିବ, ଏହି କଥା ଶୀଘ୍ର ମୋ ସ୍ତ୍ରୀକୁ ଜଣାଇବାକୁ ପଡ଼ିବ, ଆଉ ଶୀଘ୍ର ଦୋକାନ ଆରମ୍ଭ କରିବାକୁ ପଡ଼ିବ। ଛାୟା ଛାୟା, ଓହୋ ଆସୁଛି। ଛାୟା, ତୁମକୁ ଗୋଟିଏ କଥା କହିବାର ଅଛି। ହଁ କୁହନ୍ତୁ ନା। ମୋର ଚିହ୍ନା ପରିଚୟ ଲୋକଙ୍କ ଠାରୁ ଉଦ୍ଧାର ଆଣିବି, ଆଉ ଆମ ଗାଁରେ ଏକ ଦୋକାନ ଖୋଲିବା ପାଇଁ ମୁଁ ଭାବୁଛି। ବହୁତ ବର୍ଷରୁ କରୁଥିବା ବେପାରକୁ ଛାଡ଼ି ନୂଆ ବେପାର କ'ଣ ପାଇଁ? ଆଉ ଯଦି ସେଥିରେ କ୍ଷତି ହେଲା ଆମକୁ ସହିବାକୁ ପଡ଼ିବ। ତୁମେ ଏମିତି କାହିଁକି ଭାବୁଛ? ଯଦି ଲାଭ ହେଲା ତ ଏହା ଭାବ କେତେ ଭଲରେ ଆମେ ରହିବା। ଏହିଭଳି କହି ତାର ଜଣେ ସାଙ୍ଗ ପାଖରୁ ନିବେଶ ପାଇଁ କିଛି ଟଙ୍କା ଆଣିଲା। ଟଙ୍କା ତ ନେଇ ଆସିଲି, ଏବେ ମୋତେ କେଉଁ ବେପାର କରିବା ଦରକାର, କେଉଁ ଦୋକାନ ଏହି ଗାଁରେ ନାହିଁ? ଏହିଭଳି ଭାବିଲା। ହଁ ମିଠା ଦୋକାନ ନାହିଁ, ମୋ ପାଖରେ ଥିବା ଟଙ୍କା ସହିତ ମୋତେ ମିଠା ଦୋକାନ ଖୋଲିବା ଦରକାର। ଏହିଭଳି ଫଇସଲା କରି ଆଣିଥିବା ସବୁ ଟଙ୍କାରେ ଏକ ମିଠାର ଦୋକାନ ଖୋଲିଲା। ସେହି ଗାଁରେ ପ୍ରଥମଥର ମିଠା ଦୋକାନ ଆରମ୍ଭ କରିବା ଯୋଗୁଁ ସମସ୍ତ ଲୋକ ଆସି ମିଠା କିଣିଲେ, ଆଉ ବଳରାମର ବେପାର ଭଲ ଚାଲିଲା। ଗୋଟିଏ ଦିନ ବଳରାମର ଦୋକାନକୁ ଜଣେ ଚିହ୍ନା ଲୋକ ଆସିଲା। ଆରେ ବଳରାମ, କେମିତି ଅଛ? ହଁ ମୁଁ ଭଲ ଅଛି, ଆଉ ତୁମେ କେମିତି ଅଛ? ମୁଁ ବି ଭଲ ଅଛି। ମୋତେ 2 କେଜି ଲଡ଼ୁ ଦରକାର, କିନ୍ତୁ ଏବେ ମୋ ପାଖରେ ଟଙ୍କା ନାହିଁ, କାଲି ଦେଇଦେବି। ଆରେ ଏଥିରେ କ'ଣ ଅଛି, ମୁଁ ତ ତୁମକୁ ବହୁତ ବର୍ଷରୁ ଜାଣିଛି ନା, ଇଏ ନିଅ ମିଠା ନେଇକି ଯାଅ। ଏମିତି ଜଣେ ଦୁଇ ଜଣକୁ ନୁହେଁ, ଏମିତି ବହୁତ ଲୋକଙ୍କୁ ଏମିତି ମିଠା ଦେଇ ଟଙ୍କା କାଲି ଦେବା ପାଇଁ କହୁଥିଲା। କିନ୍ତୁ କିଛି ଦିନରେ ଯେଉଁ ଲୋକଙ୍କୁ ଉଦ୍ଧାର ଦେଇଥିଲା ସେମାନେ ଟଙ୍କା ଦେଲେ ନାହିଁ। ତାଙ୍କ ଘରକୁ ଯାଇ କହିବା ପରେ ବି ସେମାନେ ମନା କରିଦେଲେ। ଏଥିରେ ବଳରାମର ବେପାରରେ କ୍ଷତି ହେଲା, ଆଉ ଦୋକାନକୁ ବନ୍ଦ କରିବାକୁ ପଡ଼ିଲା। ଦୋକାନ ବନ୍ଦ ହୋଇଯିବା ପରେ ବଳରାମ ବହୁତ ଦୁଃଖୀ ହେଲା, କିଛି କାମଧନ୍ଦା କଲା ନାହିଁ, କେବଳ ଘରେ ବସି ରହିଲା। କିନ୍ତୁ କିଛି ଦିନ ପରେ ଯେଉଁ ଲୋକଙ୍କ ଠାରୁ ସେ ବେପାର ଆରମ୍ଭ କରିବା ପାଇଁ ଟଙ୍କା ଆଣିଥିଲା ତା ଘରକୁ ଆସି ସେମାନେ ଟଙ୍କା ମାଗିଲେ। ଏଥିରେ ସେ ବୁଝିପାରିଲା ନାହିଁ କ'ଣ କରିବ। ଆପଣ କାହିଁକି ଦୁଃଖରେ ଅଛନ୍ତି? ଯାହା ହେବାର ଥିଲା ତାହା ହେଇଗଲା, ଅନ୍ୟ ଲୋକଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ଆଉ ପୁଣି ଥରେ ନିଜର ବେପାର ଆରମ୍ଭ କରନ୍ତୁ, ଯେଉଁଥିରେ ଆମେ ତାଙ୍କର ଟଙ୍କା ଫେରାଇ ପାରିବା। ମୋ ସାଙ୍ଗର କଥାକୁ ବିଚାର ନକରି ଏମିତି ମୁଁ ଦୋକାନ ଦେବା ଉଚିତ ନଥିଲା, ଯାହା ମୋତେ ଏବେ ସହିବାକୁ ପଡ଼ୁଛି। ତୁମେ ଏବେ ଯେମିତି କହିବ ମୁଁ ସେମିତି ହିଁ କରିବି। ଏମିତି ନିଜ ଦ୍ୱାରା ଭୁଲ ହୋଇଥିବା କାର୍ଯ୍ୟ ପାଇଁ ପଶ୍ଚାତାପ କଲା ଏବଂ ପ୍ରତିଦିନ ପରି ଗଲି ସଢ଼ାର ବେପାର ଆରମ୍ଭ କଲା।
ଏମିତି ଟଙ୍କା ଜମା କରି ଆଣିଥିବା ଟଙ୍କାକୁ ଫେରାଇ ଦେଲା। ସେହିଦିନଠାରୁ ବଳରାମ ଅନ୍ୟ କୌଣସି ଲୋକର କଥାକୁ ଶୁଣୁନଥିଲା ଏବଂ ନିଜର କାର୍ଯ୍ୟକୁ ସୁଚାରୁରୂପେ କଲା। ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଖୁସିରେ ରହିଲେ।